ଉଗ୍ରବାଦ ତୁଳନାରେ ନକ୍ସଲ ହିଂସା ଅଧିକ, ବଢ଼ୁଛି ନକ୍ସଲ ହିଂସା, ବିକାଶରେ ହେଉଛି ଗତିରୋଧ, ସରକାର ଚୁପ୍, ସମସ୍ୟା ବଢ଼ାଉଛି ମୃତ୍ୟୁହାର। ନକ୍ସଲ ମୃତ୍ୟୁହାରକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ଛତିଶଗଡ଼ ସୁକୁମାଠାରେ ଲ୍ୟାଣ୍ଡମାଇନ୍ସ ବିସ୍ଫୋରଣରେ 9 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ। 2017 ସୁଦ୍ଧା ଗତ 9 ବର୍ଷ ମଧ୍ୟରେ ଏହି ସଂଖ୍ୟା 1200ରେ ପହଞ୍ଚିଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏହି ସଂଖ୍ୟା ଜାମ୍ମୁ କାଶ୍ମୀରରେ ଉଗ୍ରବାଦୀଙ୍କ ଦ୍ୱାରା ନିହତ ଯବାନଙ୍କ ଠାରୁ 2 ଗୁଣ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ହିସାବ ଅନୁସାରେ ଗତ 9 ବର୍ଷ ମଧ୍ୟରେ ଦେଶରେ ମାଓବାଦୀ ବା ଉଗ୍ରବାଦୀ କାର୍ଯ୍ୟକଳାପ 60% ହ୍ରାସ ପାଇଛି। 2009ରେ ମୋଟ 2252 ଏଭଳି ଘଟଣା ଘଟିଥିବା ବେଳେ 2017କୁ ଏହା 908 ହ୍ରାସ ପାଇଛି। ତେବେ ଗତ 2 ବର୍ଷ ମଧ୍ୟରେ ନକ୍ସଲ ପ୍ରଭାବିତ ଅଞ୍ଚଳରେ ସୁରକ୍ଷାକର୍ମୀ ନିହତ ହେବା ଘଟଣା 27% ବୃଦ୍ଧି ପାଇଛି। 2015ରେ ଏହି ସଂଖ୍ୟା 68 ଥିବାବେଳେ 2017ରେ ଏହା 75ରେ ପହଞ୍ଚିଥିଲା। ଚଳିତ ବର୍ଷ ଫେବୃଆରୀ 18ରେ ସୁକୁମାରେ 2 ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଥିଲା। ଏହାର ମାସକରୁ କମ୍ ସମୟରେ ପୁଣି 9 ଜଣ ଶହୀଦ ହୋଇଛନ୍ତି। ଏହି ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଅପରପକ୍ଷେ ଗତ 9 ବର୍ଷ ମଧ୍ୟରେ 2017 ସୁଦ୍ଧା ଜାମ୍ମୁ କାଶ୍ମୀରରେ ମୋଟ 2811 ଆତଙ୍କବାଦ ଘଟଣା ଘଟିଛି, ଯେଉଁଥିରେ 497 ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ଅପରପକ୍ଷେ ଏହି ଆକ୍ରମଣ ଯୋଗୁଁ 2009ରୁ 2018 ଫେବୃଆରୀ ସୁଦ୍ଧା ସୁରକ୍ଷାକର୍ମୀ ଓ ସାଧାରଣ ନାଗରିକଙ୍କ ମୃତ୍ୟୁ ସଂଖ୍ୟା 4436 ପହଞ୍ଚିଛି। ମାର୍ଚ୍ଚ ମାସର ମୃତ୍ୟୁହାର ସଂଖ୍ୟାକୁ ହିସାବକୁ ନେଲେ ଏହା 4450 ପହଞ୍ଚିବ। 2015ରୁ 2017 2 ବର୍ଷ ମଧ୍ୟରେ ଏହି ସଂଖ୍ୟା 2 ଗୁଣିତ ହୋଇଥିବା ଜଣାପଡ଼ିଛି। 2017 ବର୍ଷ ଏହି ରାଜ୍ୟରେ ଆତଙ୍କବାଦ ପାଇଁ ସବୁଠୁ ଭୟଙ୍କର ଥିବା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଜଣାପଡ଼ିଛି। ଗତ 9 ବର୍ଷ ମଧ୍ୟରେ 4000ରୁ ଉର୍ଦ୍ଧ ମାଓ ହିଂସାରେ ପ୍ରାଣ ହରାଇଥିବା ବେଳେ ଚଳିତ ବର୍ଷ 19 ଜଣଙ୍କର ପ୍ରାଣହାନି ଘଟିଛି। ସେଥିମଧ୍ୟରୁ ସୁରକ୍ଷାକର୍ମୀଙ୍କ ସଂଖ୍ୟା 1260 ଥିବାବେଳେ ସାଧାରଣ ନାଗରିକଙ୍କ ସଂଖ୍ୟା ରହିଛି 3157। ଚଳିତ ବର୍ଷ ଫେବୃଆରୀ 15 ସୁଦ୍ଧା 9 ଜଣ ସୁରକ୍ଷାକର୍ମୀ ନିହତ ହୋଇଥିବା ବେଳେ 10 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି। 2009ରୁ 2015 ପର୍ଯ୍ୟନ୍ତ ପ୍ରତିବର୍ଷ ମାଓବାଦୀ ଆକ୍ରମଣରେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ସଂଖ୍ୟା ଉଗ୍ରବାଦୀଙ୍କ ଦ୍ୱାରା ମୃତ୍ୟୁ ସଂଖ୍ୟା ତୁଳନାରେ ଅଧିକ ରହିଆସୁଛି, ତେବେ ପରବର୍ତ୍ତୀ 2 ବର୍ଷରେ ସାମାନ୍ୟ ହ୍ରାସ ପାଇଛି। 2009ରେ ମାଓବାଦୀ ଆକ୍ରମଣରେ 817 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ। ସେହି ସମୟରେ ଉଗ୍ରବାଦୀଙ୍କ ଦ୍ୱାରା ଶହୀଦ ହୋଇଥିଲେ ମାତ୍ର 79 ଜଣ। ସେହିପରି 2010ରେ ମାଓବାଦୀଙ୍କ ଆକ୍ରମଣରେ 285 ଜଣ ଶହୀଦ ହୋଇଥିବା ବେଳେ ଉଗ୍ରବାଦୀଙ୍କ ଦ୍ୱାରା 69 ଜଣ ଶହୀଦ ହୋଇଥିଲେ। 2011ରେ ମାଓବାଦୀଙ୍କ ଦ୍ୱାରା 142 ଜଣ ଶହୀଦ ହୋଇଥିବା ବେଳେ ଉଗ୍ରବାଦୀଙ୍କ ଦ୍ୱାରା 33 ଜଣ। ସେହିପରି 2012ରେ 114 ଜଣ ମାଓବାଦୀଙ୍କ ଦ୍ୱାରା ଶହୀଦ ହୋଇଥିବା ବେଳେ 15 ଜଣ ଉଗ୍ରବାଦୀଙ୍କ ଦ୍ୱାରା ଶହୀଦ ହୋଇଥିଲେ। 2013ରେ 115 ଜଣ ମାଓବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ବେଳେ 53 ଜଣ ଶହୀଦ ହୋଇଥିଲେ ଉଗ୍ରବାଦୀଙ୍କ ଆକ୍ରମଣରେ। 2014ରେ 88 ଜଣ ମାଓବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ବେଳେ 17 ଜଣ ଉଗ୍ରବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିଲେ। 2015ରେ 69 ଜଣ ମାଓବାଦୀଙ୍କ ଦ୍ୱାରା ଶହୀଦ ହୋଇଥିବା ବେଳେ 39 ଜଣ ଉଗ୍ରବାଦୀଙ୍କ ଦ୍ୱାରା ଶହୀଦ ହୋଇଥିଲେ। ସେହିପରି 2016ରେ 75 ଜଣ ମାଓବାଦୀଙ୍କ ଦ୍ୱାରା ଶହୀଦ ହୋଇଥିବା ବେଳେ 82 ଜଣ ଉଗ୍ରବାଦୀଙ୍କ ଦ୍ୱାରା ଶହୀଦ ହୋଇଥିଲେ ଏବଂ 2017ରେ 75 ଜଣ ମାଓବାଦୀଙ୍କ ଦ୍ୱାରା ଶହୀଦ ହୋଇଥିବା ବେଳେ 88 ଜଣ ସୁରକ୍ଷାକର୍ମୀ ଉଗ୍ରବାଦୀଙ୍କ ଦ୍ୱାରା ଶହୀଦ ହୋଇଛନ୍ତି। ଗତ 9 ବର୍ଷ ମଧ୍ୟରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ 2240 ଘଟଣା ଘଟିଥିବା ବେଳେ ପୋଲିସ ସହ 1356 ଘଟଣା ଘଟିଥିଲା। ଗତ 10 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ 2017ରେ 1000ରୁ କମ୍ ମାଓବାଦୀ ହିଂସାକାଣ୍ଡ ରେକର୍ଡ ହୋଇଥିବା ବେଳେ ଚଳିତ ବର୍ଷ ଫେବୃଆରୀ 15 ସୁଦ୍ଧା ମାତ୍ର 1.5 ମାସରେ 120 ହିଂସାକାଣ୍ଡ ଘଟିଛି, ଯେଉଁଥିରେ 9 ଜଣ ସୁରକ୍ଷାକର୍ମୀ ଓ 10 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ଅପରପକ୍ଷେ ସର୍ବାଧିକ ମାଓପ୍ରବଣ ରାଜ୍ୟ ଛତିଶଗଡ଼ରେ ସୁରକ୍ଷା ବଳ ଦ୍ୱାରା 2016 ଓ 2017ରେ 300 ନକ୍ସଲଙ୍କୁ ହତ୍ୟା କରାଯାଇଛି। ଅନ୍ୟ ରାଜ୍ୟ ତୁଳନାରେ ଛତିଶଗଡ଼ରେ ଅଧିକ 41% ମାଓ ହିଂସା ଘଟୁଥିବା ବେଳେ 49%ଙ୍କ ମୃତ୍ୟୁ ଘଟୁଛି। ତେବେ ଓଡ଼ିଶାରେ ମାଓ ହିଂସାକାଣ୍ଡ ହ୍ରାସ ପାଇଛି। ଗତ 9 ବର୍ଷ ମଧ୍ୟରେ 266 ହିଂସାକାଣ୍ଡ ଘଟିଥିବା ବେଳେ 66 ଜଣଙ୍କର ମୃତ୍ୟୁ ଘଟିଛି। 2010ରେ 218 ହିଂସାକାଣ୍ଡ ଘଟିଥିବା ବେଳେ 79 ଜଣଙ୍କର ମୃତ୍ୟୁ ହୋଇଥିଲା। 2011ରେ 192 ହିଂସାକାଣ୍ଡ ଘଟିଥିବା ବେଳେ 53 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି 2012ରେ 171 ହିଂସାକାଣ୍ଡ ଘଟିଥିବା ବେଳେ 45 ଜଣଙ୍କର ମୃତ୍ୟୁ ହୋଇଥିଲା। ଚଳିତ ବର୍ଷ ଫେବୃଆରୀ 15 ତାରିଖ ସୁଦ୍ଧା 9 ହିଂସାକାଣ୍ଡ ଘଟିଥିବା ବେଳେ କାହାରି ମୃତ୍ୟୁ ହୋଇନାହିଁ। ଅବଶ୍ୟ ଏହାର ପରବର୍ତ୍ତୀ ସମୟରେ 2 ଘଟଣା ଘଟିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଓ ବିହାର ପରି ରାଜ୍ୟ ତୁଳନାରେ ଓଡ଼ିଶାରେ ମାଓ ହିଂସା କମ୍ ଥିବା ଜଣାପଡ଼ିଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ୍ TV.com। ନମସ୍କାର।